ହାଏ ସାଙ୍ଗମାନେ, ମୁଁ ନେହା ସାହୁ। ବୟସ 20। ଆମ ସାହିରେ ସମସ୍ତେ କୁହନ୍ତି ମୁଁ ଭାରି ସୁନ୍ଦର ଦିଶେ ବୋଲି। ମୋର କଳା ଲମ୍ବା ଘନ ଅଣ୍ଟା ଯାଏ ପଡୁଥିବା ବାଳକୁ ଦେଖି ସମସ୍ତେ ପ୍ରଶଂସା କରନ୍ତି। ଆଗରୁ ମୋ ଦୁଧ ଆଉ ଗାଣ୍ଡି ଏତେ ଆକର୍ଷଣୀୟ ନଥିଲା, ହେଲେ ଏବେ ବୟସ ବଢିବା ସାଙ୍ଗକୁ ଦୁଧ ଆଉ ଗାଣ୍ଡି ଧୀରେ ଧୀରେ ବଡ଼ ହେଇକି ଆକର୍ଷଣୀୟ ଦେଖାଯାଉଛି। ବେଳେବେଳେ ମୁଁ ନିଜକୁ ନିଜେ ଖାଇଯିବି ଏମିତି ଲାଗେ, ଯେତେବେଳେ ଦର୍ପଣର ସାମ୍ନାରେ ନିଜକୁ ଦେଖେ। ମତେ ବହୁତ ଇଚ୍ଛା ହୁଏ କେହି ହ୍ୟାଣ୍ଡସମ୍ ଟୋକା ସହ ସେକ୍ସ କରିବା ପାଇଁ, ହେଲେ ସେମିତି ଆଜି ଯାଏ ଜଣକୁ ବି ପାଇପାରିନି, ଯିଏ କି ମୋ ଗରମ ଶରୀରକୁ ଥଣ୍ଡା କରିପାରିବ। ଟୋକା ତ ବହୁତ ମୋତେ କଣେଇ କଣେଇ ଅନେଇକି ଲାଇନ ମାରୁଛନ୍ତି, ହେଲେ ଭୟ ଲାଗୁଛି ଗାଁ ପିଲାଙ୍କ ସହ ଏମିତି କରିବାକୁ। ରାତିରେ ମୁଁ ଏକୁଟିଆ ଗୋଟିଏ ରୁମରେ ଶୁଏ। ରାତିରେ ମୋତେ ବହୁତ ମଜା ଲାଗେ ଏକୁଟିଆ ଶୋଇଲେ। ଅନଲାଇନରୁ ସବୁ ଯେତେ shirt, pant, T shirt, bra, panties, tights, jeans order କରିଛି ଆଉ ତାକୁ ପିନ୍ଧୁଛି। ରାତିରେ ମୁଁ ଛୋଟ ଟାଇଟ୍ ପ୍ୟାଣ୍ଟକୁ ଟି ସାର୍ଟ ପିନ୍ଧିକି ଶୁଏ। ଏବେ ଗରମ ଦିନ ଆସୁଥିବାରୁ ଦିନେ ଦିନେ ଖାଲି ପ୍ୟାଣ୍ଟିଜ୍ ବି ପିନ୍ଧିକି ଶୋଇପଡ଼େ। ବ୍ରାକୁ ଖୋଲିକି ଶୋଇବାର ମଜା ହିଁ ଅଲଗା। ଏପଟେ ହେଲେ ଆଜି ପାଗ ଟିକେ ମେଘୁଆ କରିଛି ଆଉ ରାତିଟା ହେଇଗଲାଣି। ଖାଇକି ଶୋଇବାକୁ ଯିବି ଭାବୁଛି। ବାପା ବୋଉ ବି ଶୋଇବାକୁ ଗଲେଣି। ରୁମର କବାଟ ଦେଇକି ଖଟରେ ଶୋଇକି ମୋବାଇଲରେ ଗୋଟିଏ ହଟ୍ ରୋମାନ୍ସ ଭିଡିଓଟେ ଲଗେଇଲି। ସେଇ ଭିଡିଓରେ ଗୋରା ମଜବୁତ ଟୋକାଟେ ଝିଅର ୟାକୁ ଏମିତି ଚାଟୁଥିଲା ଯେ ମୁଁ ସେ ସବୁ ଦେଖିକି ମୋ ବିଆ ହେଲେ କୁଣ୍ଡେଇ କୁଣ୍ଡେଇ ଲାଗିଲା। ମୁଁ ମଝିରେ ମଝିରେ ଆଙ୍ଗୁଠି ଚଡ଼ି ଉପରେ ବାଧ୍ୟ ହେଇ ଘଷିବାରୁ ହଲକା ହାଲକା ବିଆରୁ ରସ ବାହାରିକି ଚଡ଼ି ଓଦା ହେଇଗଲାଣି। ମୁଁ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲି, ତାକୁ ଖୋଲିଦେଲି ଆଉ ବିଆକୁ ବାମ ହାତରେ ଧୀରେ ଧୀରେ କରି ଆଉଁସିଲି। ଏପଟେ ବିଜୁଳି ଆଉ ଗଡ଼ଗଡ଼ି ହେଲେ ବାହାରେ ମାରୁଛି। ମୁଁ ପୁରା ଅସମ୍ଭାଳ ହେବାରେ ଲାଗୁଛି। ବିଆ ଯେମିତି ସଲ ସଲ କରୁଛି। ରସ ବି ଲଗାତାର ଟିକେ ଟିକେ ବାହାରିକି ଚଡ଼ି ପୁରା ଓଦା ହେଇଗଲାଣି। ତାପରେ ମୁଁ ଚଡ଼ିକୁ ଜଙ୍ଘ ଯାଏ ମୋଡ଼ିକି ଖୋଲିଦେଲି। ମୋ ପାହାଡ଼ ପରି ଦୁଇ ଗାଣ୍ଡିକୁ କଳା ଚଡ଼ି ପୁରା ସେକ୍ସି ଦିଶୁଥାଏ। ଯେତେବେଳେ ମୁଁ ଧଳା ଛୋଟ ଟି ସାର୍ଟକୁ ବ୍ଲୁ ଟାଇଟ୍ସ ଜିନ୍ସ ପିନ୍ଧିକି ବାହାରେ, ସମସ୍ତେ ଖାଲି ମୋ ସେକ୍ସି ଫିଗରକୁ ଦେଖି ମନେ ମନେ ମୋ ସହ ଗିହାଗେହି ହେବା କଥା ବୋଧେ ଭାବୁଥାନ୍ତି। ଏମିତି ଲାଗେ। ଟାଇଟ୍ ଜିନ୍ସରେ ଗାଣ୍ଡି ପୁରା ସେକ୍ସି ଦିଶେ। ମୋ ସାଙ୍ଗ ସୁନୀତା ସବୁବେଳେ ମୋ ଗାଣ୍ଡି ଆଉ ଦୁଧର ପ୍ରଶଂସା କରେ। ହେଲେ ଏଇ ସବୁ କଥା ପରେ କହିବି, ଆଜି ରାତିର କଥା କହିବି, କେମିତି ମୋ ଉତ୍ତେଜିତ ଶରୀର ବର୍ଷାର ଛିଟାରେ ବି ଥଣ୍ଡା ନ ହେଇକି ଆହୁରି ଗିହା ଖାଇବ ବୋଲି ହୁତୁ ହୁତୁ ହେଇକି ଜଳିବାରେ ଲାଗିଲା। ମୁଁ ନିଜକୁ ଆଉ ସମ୍ଭାଳି ପାରୁନଥିଲି। ନିଜକୁ ନିଜେ ଗେହିବାକୁ ଇଚ୍ଛା ହେଉଥିଲା। ମୁଁ ଖଟରେ ମୁହଁକୁ ତଳକୁ କରି ଶୋଇକି ବିଆ ଆଉ ଗାଣ୍ଡିରେ ହାତ ମାରିଲି। ବିଆ ପୁରା ଲାଳୁଆ ହେଇକି ରସରେ ଓଦା ହେଇ ସାରିଥିଲା। ଏପଟେ ବର୍ଷା ପାଗ ଥାଇକି ମଧ୍ୟ ଦେହରୁ ଝାଳ ବାହାରି ଧଳା ଟି ସାର୍ଟ ବି ଟିକିଏ ଟିକିଏ ଓଦା ହେଇଗଲାଣି। କୁ ଦୁଧ ଉପର ଯାଏ ଟେକିଦେଲି ଆଉ ଡାହାଣ ହାତରେ ଦୁଧକୁ ଚିପିଲି ଆଉ ବାମ ହାତରେ ବିଆକୁ ରେତିବାରେ ଲାଗିଲି। ମୋ ଶରୀରରୁ ଝାଳ ବାହାରି ନିଜ ଶରୀରର ଗନ୍ଧ ବି ଆହୁରି ଉତ୍ତେଜିତ କରି ପକାଉଥିଲା। ତାପରେ ବିଆ ଭିତରକୁ ମୁଁ ଧୀରେ ଧୀରେ ଆଙ୍ଗୁଳି ପୂରେଇକି ମଜା ନେବାରେ ଲାଗିଲି। ଓହ, କି ସ୍ୱର୍ଗ ସୁଖ! ମଝିରେ ମଝିରେ ମୋତେ ହାଲିଆ ବି ଲାଗୁଥାଏ। ଏମିତି ଲାଗୁଥିଲା ଯେମିତି ସଙ୍ଗେ ସଙ୍ଗେ ବୋହିଯିବ। ତାପରେ ସାର୍ଟ ଆଉ ଚଡ଼ି ଖୋଲିକି ପୁରା ଲଙ୍ଗଳା ହେଇକି ଶୋଇପଡ଼ିଲି।